ମୁଁ ରାକେଶ ଭାଇଙ୍କୁ ଆଣୁଛି ଲାଇଭ କୁ ବର୍ତ୍ତମାନ। ନିହାର ସାର୍ ଆଡମି ପଠେଇଲେ ବେଟର ହୁଅନ୍ତା, ଟିକେ ଆଡମି ପଠାନ୍ତୁ, ମୁଁ ଆପଣଙ୍କୁ ଆଣୁଛି। ଆଡମି ଟିକେ କମେଣ୍ଟ ରେ ଲେଖନ୍ତୁ, ମୁଁ ସେଇଠୁ ନେଇ ଆସୁଛି। ହଁ ଆସିଗଲାଣି। ନମସ୍କାର ସାର୍। ସାର୍ କୁ ମୁଁ ଇଣ୍ଟ୍ରୋଡକ୍ସନ ଦେଇ ଦଉଛି। ସାର୍ ଆମର ପିଏଫଏସ୍ ର ଆଡଭୋକେଟ ଆଉ ଏଥିରେ ଇନଭଲ୍ଭ ପ୍ରାୟତଃ ଆମ କେସ୍ କୁ ହ୍ୟାଣ୍ଡେଲ କରୁଛନ୍ତି। ସାର୍ ଟିକେ କୁହନ୍ତୁ କିଛି। କଣ ଯାହା କ୍ୱେଶ୍ଚିନ୍ ପଚାରିବ ମୁଁ ଯାହା ଆଦେଶ ଦେବେ ମୁଁ କହିବି। ନାଇଁ ଭାଇ ସାର୍ ମୁଁ ବହୁତ ଛୋଟ ପିଲା, ସେ ଯୋଗ୍ୟ ନୁହଁ ମୁଁ ଆପଣଙ୍କୁ ଆଦେଶ ଦେଇପାରିବି। ସାର୍ ଆମର ଗୋଟେ କଥା କହୁଛି, ଆଜ ଏ ଲ ଅଛି କି ସିସିଟିଭି ଟା ସର୍ବସାଧାରଣ ହେଇପାରିବା ଦରକାର। ଆପଣଙ୍କ ଆଡଭୋକେଟ ଅନୁଯାୟୀ ଆଜ ଏ ଲ ଅଛି କି ସିସିଟିଭି ଟା ସର୍ବସାଧାରଣ ହବା ଦରକାର? ଯେହେତୁ ଇନଭେଷ୍ଟିଗେସନ ଅଣ୍ଡର ପ୍ରୋଗ୍ରେସ ରେ ଥିଲା ବେଳେ ସିସିଟିଭି ଟା ସେଟା ଇନଭେଷ୍ଟିଗେଟିଂ ଏଜେନ୍ସି ଅଥରିଟି, ସେଟା ତାଙ୍କର ଲୁକ୍ ଆଉଟ୍। ଯଦି ପବ୍ଲିକ ଚାହୁଁଛନ୍ତି ଗୋଟେ ସମାଜସେବୀ ମରିଗଲା, ତାର ସିସିଟିଭି ଦେଖେଇଲେ ତାର ମାନେ 2018 ମସିହାର ଯଦି ମିଡିଆରେ ବି ମୁଁ ପଚାରିବା ପାଇଁ, ସୋସିଆଲ ମିଡିଆରେ ବି ମୁଁ ଚାହୁଁଛି ପଚାରିବା ପାଇଁ, ଯଦି ତାର ପୁରୁଣା ଯୋଉମାନେ ଭଲ ସମ୍ପର୍କ, ମୁଁ ଗୋଟେ କଥା ପଚାରୁଛି ଆପଣଙ୍କୁ, ମୁଁ ଗୋଟେ ଝିଅକୁ ଏବେ ଗୋଟେ ରେଷ୍ଟୁରାଣ୍ଟରେ ବସିକି ଖୁଆଇଦେବି, ହେଇଗଲା ସିଏ ମୋ ପ୍ରେମିକା, ଗୋଟେ ଚାଲିଛି ଯାତ୍ରା। ଆଜ୍ଞା ମତେ କୁହନ୍ତୁ, ମୁଁ ପଚାରୁଛି, ଆପଣ ମାନଙ୍କ ଥ୍ରୁରେ ବି ପଚାରୁଛି, ସେଇ ଯୋଉ ସିସିଟିଭି ତାର ଏଇ ଯୋଉ ଆଶ୍ରମ ଭିତରେ, ଏ ଯୋଉ ବାଲେଶ୍ୱର ଆଦିତ୍ୟ ଖୁଆଇ ଦଉଛି ବୋଲି, ଖୁଆଇ ଦେଲା ମାନେ ହେଇଗଲା ପ୍ରେମିକା। ଆମର ଘରେ ଆଉ ଭାଇ ଭଉଣୀ ସମ୍ପର୍କ, ବାପା ମା ସମ୍ପର୍କ ଆଉ କିଛି ନାହିଁ। ମତେ ବି ଜଣେ ମିଡିଆ ଭାଇ ଆସି କହିଲେ ଯେ ହଉଛି 2018 ମସିହାରେ ତାର ଆଉ ଦିଟା ଝିଅଙ୍କ ସାଥିରେ, ହ୍ୱାଟ ଟାଇପ ଅଫ ରିଲେସନ, ମାନେ ଭଲ ପାଇବାଟା ଗୋଟେ ହଉଛି ଅନ୍ତରାତ୍ମାର ହୃଦୟ ସ୍ପର୍ଶୀ ପିଲା ମରିଗଲାଣି। ଆମର ଆଇନରେ ଅଛି, ଗୋଟେ ପିଲା ଚାଲିଗଲା ପରେ ତାର ଚରିତ୍ର ଚିତ୍ରଣ କରିପାରିବେ ନାହିଁ ଆପଣ ଏଥିରେ। ଆମ ଆଇନରେ ସେଇଟା ଅଛି, କିନ୍ତୁ ତାଙ୍କର ବୟଫ୍ରେଣ୍ଡ ଯୋଉ ଗାର୍ଲଫ୍ରେଣ୍ଡ ଖୋଜା ହଉଛି, ଏଇଟା କେତେ ଦୂର ଠିକ? ଗାର୍ଲଫ୍ରେଣ୍ଡ ଖୋଜା ଯାଉଛି, ଏଇଟା ଠିକ ନୁହେଁ। ଆଉ ଗୋଟେ କଥା ହଉଛି, ଯୋଉ ସିସିଟିଭି କଥା ଆପଣ କହୁଛନ୍ତି, ସିସିଟିଭି ଟା ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ ଦିଆଗଲା, କାହିଁକି ଦିଆଗଲା? ଜିଆରପି କୁ କ୍ରାଇମବ୍ରାଞ୍ଚ ଦିଆଗଲା କଣ ପାଇଁ? ସେତିକି ଫାଷ୍ଟେଷ୍ଟ ଇନଭେଷ୍ଟିଗେସନ କରିବ। ତାପରେ ଯାହା ଇନଭେଷ୍ଟିଗେସନ କରୁଛନ୍ତି, ଆମର ଆକ୍ଚୁଆଲି ଯୋଉ ମର୍ଡର କେସ୍ ଗୁଡାକରେ ତାର ଟାଇମ ଲିମିଟ ହଉଛି 120 days। 120 days ଭିତରେ, ବା ଯୋଉ ଦିନ 120 days ଥିବ, ତାର ସେମାନେ ଚାର୍ଜସିଟ ଦାଖଲ କରିବାର କଥା। ଏଇଟା ହଉଛି ଆଇନର ପର୍ବ ଭିତରେ ଅଛି। ଅଛି ଏଇ ଯୋଉ ଲିଙ୍ଗରାଜ ଷ୍ଟେସନର ସିସିଟିଭି ବି ଅଛି। ଆଉ ଆଦିତ୍ୟର ୱାଇଫ ଯୋଉ ଯାଇକିରି ସାର୍ ଆଉ ବସିଥିଲା। ଗୋଟେ କୋଶ୍ଚିନ୍, ଆମର ଯଦି ଯୋଉ ପୋଷ୍ଟମର୍ଟମ ରିପୋର୍ଟଟା ଆମକୁ ସାର୍ବଜନୀନ କରିବା କଥା ନା ନାଇଁ? ପୋଷ୍ଟମର୍ଟମ ରିପୋର୍ଟ ନାଇଁ ସାର୍ବଜନୀନ ଇନଭେଷ୍ଟିଗେସନ ଯେତେବେଳେ ପ୍ରୋଗ୍ରେସ ଥାଏ, ସେଟା ସାର୍ବଜନୀନ କରାଯାଏ। ଠିକ ସାର୍ବଜନୀନ ଅଛି। ଏବେ ଯଦି ଆମକୁ ରେଜଲ୍ଟ ଦେଲା ପରେ ତ ଜଣେଇବେ ସେ ପୋଷ୍ଟମର୍ଟମ। ଆମର ଗୋଟେ ଦାବି ରହିବା କଥା, ଯେତେବେଳେ ତାର ଡେଡ ବଡିଟା ଟ୍ରେନ ଟ୍ରାକ ଭିତରେ ଥିଲା, ସେତେବେଳେ ବହୁତ ପିଲା ଗଦା ହେଇଥିଲେ। ସେତେବେଳେ ଯୋଉ ଜିଆରପି ର ଯୋଉ ପୋଲିସ ଥିଲା, ସେ ବି ଜାଣିଛି ଯେ, ସେ ଜାଣିଲା ଯେ ଇଏ ଗୋଟେ ୟଙ୍ଗ ସୋସିଆଲ ୱାର୍କର, ଆର ଏତେ ବଡ ଫ୍ୟାନ ଅଛନ୍ତି, ଆଉ ବହୁତ ବଡ ଫ୍ୟାନ ବି ଅଛନ୍ତି, ବହୁତ ଲୋକ ତାକୁ ଝୁରୁଛନ୍ତି, ସେଇଟା ବି ସେ ଫିଲ୍ କଲା। ପୋଷ୍ଟମର୍ଟମ କଲା,
ଯେତେବେଳେ କ୍ରାଇମବ୍ରାଞ୍ଚ ପୋଷ୍ଟମର୍ଟମ କଲା କାହିଁକି ସେ ଭିଡିଓ ରେକର୍ଡିଂଟା କଲାନି? ହୁଁ ସେଇଟା ତାଙ୍କର ଇନଭେଷ୍ଟିଗେସନର ସେଇଟା ହଉଛି ତାଙ୍କର, ସେ ଜାଣିକିରି କୋଉ ହିସାବରେ ଚାପିବା ପାଇଁ ବସିଛନ୍ତି। ଆଉ ଦେଖନ୍ତୁ ଯୋଉ ଜିଆରପି ର ପୋଲିସ ଆଉ କ୍ରାଇମବ୍ରାଞ୍ଚ ର ପୋଲିସ ବୋଥ ୱାର ଦି ସେମ୍। ସେଇ କ୍ରାଇମବ୍ରାଞ୍ଚ ହୁଁ ଅଫିସର ସେଇ ଜିଆରପି ରେ ଆସିକି ବସିବେ, ଆଉ ଓହୋ ସେଇ ଜିଆରପି ର ସେଇ କ୍ରାଇମବ୍ରାଞ୍ଚ କୁ ଟ୍ରାନ୍ସଫର ହୁଅନ୍ତି। ଆଉ ହୁଁ ଆଇଓ ବି ଅଛି ଏଥିରେ, ଏ କେସରେ। ମୁଁ ବି ଆୟୁଜି ଖବର ଅଛନ୍ତି ବି ହଁ। ହଁ ମୁଁ ବି ଖବର ରଖିଛି। Previously, he was posted as a IIC Dholi PS, and he ହୁଁ was also trapped by the vigilance while he was received illegal gratification from one public and demanded illegal gratification. He was also arrested behind the bar, also behind the jail custody, also along with ଠିକ ଠିକ ତାର ଘର ବି ହାଉସ ସର୍ଚ୍ଚ ବି ହେଇଛି। ମୁଁ କାହିଁକି କହୁଛି ହୁଁ ଏ କଥାଟା, ତା ଘର ବି ହାଉସ ସର୍ଚ୍ଚ ହେଇଛି। 197% DA ascertained by the vigilance। ଯଦି ଏଇ ଓହୋ ଟାଇପ ର ଜଗୁଆଳି ହେଇକି, ଆଉ ଧାନ ନାହିଁ ଆମ ବାରିରେ ଆଉ ଧାନ ନାହିଁ, ଧାନ ସବୁ କାଟି କୁଟିକି ଖାଇସାଇଲେଣି, ଆମେ ଖାଲି ପଡିଆ ଭିତରେ ଡେଉଁଛେ, ତାପରେ ତା ଉପରେ ଦୋଷ ଲଦୁଛେ ହୁଁ ହେଲା। କର ଆମର କଣ ହଉଛି, ଆଦିତ୍ୟ କଣ କହିଥିଲା ଯେ ହଉଛି ମୁଁ ମରିଗଲା ପରେ ତମେ ଏମିତି ମୁରବୀହୀନ ହେଇକି ତା ଗୋଡ ଟାଣିବା, ଏଇଆ ଶିକ୍ଷା ଦୀକ୍ଷା। ଆଦିତ୍ୟ କଥା ଛାଡି ଦିଅନ୍ତୁ, ଆମର ହଁ ଟିକେ ନେଟୱାର୍କ ଅପ ଡାଉନ ହଉଥିଲା ତ। କୁହନ୍ତୁ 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 ସାର୍ କୁହନ୍ତୁ। କ୍ରାଇମବ୍ରାଞ୍ଚ ହ୍ୟାଲୋ ଅଫିସରକୁ ବି ମଜା ଲାଗୁଛି। ହ୍ୟାଲୋ, ହ୍ୟାଲୋ। ଏବେ ଶୁଣାଗଲା ତ? ଏବେ ଶୁଣାଗଲା? ହ୍ୟାଲୋ। ନାଇଁ ସାର୍ କ୍ଲିଅର ଆସୁନି, ଭଏସ କ୍ଲିଅର ଆସୁନି। କୁହନ୍ତୁ ଆପଣ ମାଇକ୍ରୋଫୋନ ନେଇକିନା କୁହନ୍ତୁ। ହଁ ହଁ, ମୋ ଫେସ୍ ଦେଖାଯାଉନି? ହ୍ୟାଲୋ ହ୍ୟାଲୋ। ଟିକେ ମୁଁ ମୁଁ ଆଉ ଥରେ କାଟିକି ଆଡ କରୁଛି ହେଲା, ମୁଁ ଆଉ ଥରେ କାଟିକି ଆଡ କରୁଛି। ହଁ ଠିକ ଅଛି, ଠିକ ଅଛି। ଶୁଭାଗଲା ଶୁଭାଗଲା, ହଁ ଶୁଭାଗଲା, ଏବେ କ୍ଲିୟର ଶୁଭାଗଲା। ସିଗ୍ନାଲ ଆମ ଅବସ୍ଥା ଦେଖିକି ସିଗ୍ନାଲ ପ୍ରୋବ୍ଲେମ ବି ହେଲାଣି। କୁହନ୍ତୁ ହେଲା, ଶୁଭାଗଲା ସାର୍। ତେଣୁ ଅଫିସର ମାନଙ୍କୁ ବି ମଜା ଲାଗୁଛି। ମତେ ଆଉ ଥରେ ଟିକେ ସାର୍ ରିକ୍ୱେଷ୍ଟ ପଠାନ୍ତୁ, ମୁଁ ଆଡ କରିବି ପଛେ ଆପଣଙ୍କୁ। ହ୍ୟାଲୋ ଆଚ୍ଛା ଆଚ୍ଛା, ପଠଉଛି। ସାର୍ ଆଉ ଟିକେ ମୁଁ ଆଡ କରିବି। ଟିକେ ରିକ୍ୱେଷ୍ଟ ଆଉଥରେ ସାର୍ ପଠାନ୍ତୁ। ହ୍ୟାଲୋ, ମୋ ଭଏସ ଶୁଭୁଛି କି ନା ନାହିଁ ଟିକେ ଦୟାକରି କୁହନ୍ତୁ। ଯେଉଁମାନେ ଶୁଭୁଛନ୍ତି ମୋ ଭଏସ ଟିକେ ଦୟାକରି କୁହନ୍ତୁ ଶୁଭୁଛି କି ନା ନାହିଁ, ଦୟାକରି ଟିକେ କୁହନ୍ତୁ। ହଁ ମୋ ଭଏସ ଶୁଭୁଛି? କେବେ ବି ଯେମିତି ନ ଭୁଲ ଯେ ତୁମେ ସବୁ ସୁଭାଷିଷ ଷଡ଼ଙ୍ଗୀର ଭାଇ ହାବୁଡ଼ରେ। ମୋ ଭଏସ ଶୁଭୁଛି ତ ସମସ୍ତଙ୍କୁ? ମୋ ଭଏସ ଶୁଭୁଛି? ମୋ ଭଏସ ଶୁଭୁଛି ତ? ଠିକ୍ ଅଛି। ମୁଁ ଆହୁରି ଆଡ୍ କରିବି, କାହିଁକିନା ଏଇଟା କଟିଗଲା। ମୁଁ ଆଉଥରେ ରିକ୍ୱେଷ୍ଟ ପଠାନ୍ତୁ, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ଇସ୍ୟୁ ସହ କଟିଯାଉଛି। ମୁଁ ଆଉଥରେ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ କହିଦେଉଛି, ଏକତା ହିଁ ବଳ। ଗୋଟେ ବାଡ଼ିକୁ କେହି ଭାଙ୍ଗି ପାରିବେନି। 50ଟା ବାଡ଼ି ଆଇଲେ, ଗୋଟେ ବାଡ଼ିକୁ ସମସ୍ତେ ଭାଙ୍ଗିଦେବେ, 50ଟା ବାଡ଼ି ଆଇଲେ କେହି ଭାଙ୍ଗି ପାରିବେନି।
भएस शुभुଛି तो ठीक अच्छे मुझे कही रखापी चाहूँगी आमर जो लक्ष्य थिला मूल लक्ष्य थिला सोशल मीडिया रे लोक मानक जागृत करिया आमर से लक्ष्य ऑलरेडी चालुची आउ सेटा को सक्रिय करने के जन अपोज कर आम से सक्रियटा को आम आम बाटर जाऊँ आ गोटे कथा कही रखापी चाहूँगी जो भाई भौणी मैंने मत भल पाँच जो भाई भौणी मैंने मत लाइक कर काइंडली रिक्वेस्ट करुच्ची से माने कौन भी क्या पोस्ट रे बैड कमेंट दिंतुनि एमती कमेंट दिंतु जे कि शत्रु भी मित्र पलटि जीव एमती करंतु जे कहूँ जे हाँ सी निर्दोषी कहतु हाँ निर्दोषी हूँ हुंतु किंतु कैमेरा सामना को आणिकिना मतभेद स्थापन करंतु मु एटा कहूँ आउ घर कले झगड़ा हुए जे झगड़ाटा मैंडेटरी नुह आम तो आसीचु ये करने मुझे कही रखापी चाहूँगी आमर सीसीटीवी सार्वजनीन दरकार पोस्टमार्टम सार्वजनीन दरकार से दिन किए कौटी थी सेटा भी सब सार्वजनीन दरकार ये सब रिपोर्ट नहीं आउ थे आसबि आज तो बहुत लेट नाइट है मुझे टिके पर्सनाल काम भी अच्छी मु शिवाया आपण सुभाषिष भाई तरफ राकेश भाई तरफ क्षमा मागुची जदि किसी भूल हो जाए मो लाइव वीडियो माध्यम समस्त को क्षमा मागुची पुणी थे मुझे लाइव नहीं आसबि आपण जागृत करी रहुची नमस्ते जय जगन्नाथ।